ଦେଖନ୍ତୁ ସାଙ୍ଗମାନେ, ଆଜି କଷ୍ଟରେ ଫାଇନାଲି ମୁଁ ବେଡ଼ସିଟ୍ ପକାଇଦେଲି। ଏଇ ବେଡ଼ସିଟ୍ଟା ଗୋଟେ କଟନଟା ରଖିଛି ଟିକେ, ଖାଲି ମୋ ପିଠି ଉପରେ ମୁଁ ପକାଏ। ପିଠିରେ କିଛି ନ ପକାଇଲେ ମୋ ପିଠି ପେନ୍ ହେବ। ସେ ଖରା, ବର୍ଷା, ଶୀତ, ମୋ ପିଠିଟା ମୋତେ ଢାଙ୍କିବାକୁ ପଡ଼ିବ, ବେକ ମୁଣ୍ଡା ଆଉ ପିଠି। ମୁଁ ସେଥିପାଇଁ ଏଇ ବେଡ଼ସିଟ୍ଟା ପିଠିରେ ପକାଏ। ଆଉ ତ ମୋର ଯାହା ଜିନିଷ, ଏତିକି ଜିନିଷ ମୋର ବେଡ଼୍ ଉପରେ ରହିବ। ଏତିକି ଜିନିଷ ମୋର ବେଡ଼୍ ଉପରେ ନିଶ୍ଚୟ ରହିବ। ଆଜି ସେ ସେକ ଦେବା ମେସିନ୍ଟା ନାହିଁ, ସେପଟକୁ ବୋଉ ନେଇଥିଲା, ଅଛି ସେକ ଦେବା ପାଇଁ। ବେଡ଼ସିଟ୍ଟା ପକାଇଦେଲା ପରେ ଶାନ୍ତି ଲାଗୁଛି। କାଲି ବର୍ଷା ହେଇଥିଲା ନା, ପାଣି ସବୁ ଝରକା ପଟେ ଛିଟକା ମାରିକି ବେଡ଼ସିଟ୍ ଓଦା ହେଇଯାଇଥିଲା। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ମୁଁ ଓଡ଼ିଆ ମା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ୍ ଓଡ଼ିଆ ମା ବ୍ଲଗ୍ସ ଟୁକୁ। ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ଦେଖନ୍ତୁ, ମୁଁ ଏବେ ଲଞ୍ଚରେ ସୁଟ୍ କରିବା ଆରମ୍ଭ କରିଦେଲି। ଲଞ୍ଚ ଖାଇବା ପାଇଁ ଆସିଲି ହେରି। ପୁଅ ବନେଇ ଦେଇଛି ଲଞ୍ଚ। ମୁଁ ଆଜି ସଫା କରିବାର ଥିଲା, ବହୁତ ସଫା କରିଦେଲି। ଗାଧେଇକି ଆସି ଠାକୁର ପୂଜା କଲି ଆଉ ଲଞ୍ଚ ରାନ୍ଧି ପାରିଲିନି। ବୋଉ କହୁଥିଲା ତା ଦେହ ଭଲ ଲାଗିଲାନି। ପୁଅ ରାନ୍ଧି ଦେଇଥିଲା, ଆମେ ଖାଇଲୁ ମା ପୁଅ। ବୋହୂ କହିଲା ଟିକେ ଲେଟ୍ରେ ଖାଇବ ବୋଲି। ଯେହେତୁ ଦୋସା ଖାଇଥିଲା ଟିଫିନରେ, ତାକୁ ଖାଇବା ପାଇଁ ଇଚ୍ଛା ହେଉନଥିଲା, ସେଥିପାଇଁ ସେ ଲେଟ୍ରେ ଖାଇଲା। ଆମେ ମା ପୁଅ ଖାଇଦେଲୁ। ପୁଅ ଖାଇବାରେ କ'ଣ ବନେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତାର ଆଉ ଆଇଡ଼ିଆ ନାହିଁ। ପ୍ରେସର କୁକରରେ ଡାଲମା ବନେଇଲା, ସେଥିରେ ଛୁଇଁ ପକାଇ ଦେଇଛି। ସଜନା ସବୁ ଛୁଇଁ ମିଶି ଯାଇଛି, କାଠି ଗୁଡ଼ା ଖାଲି ରହିଛି। ତ ଯାହା ବି ହଉ, ତ ଖାଦ୍ୟଟା କରିଦେଲା ରେଡ଼ି। ତ ଦିନ 2ଟା ବାଜିଲା, 2ଟାରେ ଷ୍ଟାର୍ଟ କଲା, 3ଟାରେ ସରିଲା। ଭାତ, ଡାଲମା, କଲରା ଆଳୁ ଭଜା କଲା, ତ ମୋତେ ଖାଇବାକୁ ଆଣିକି ଦେଇଦେଲା। ସେ ବି ନିଜେ ନେଇଗଲା ଖାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ମୋର ଗୁଆ ଘିଅ ଖାଇବା ପାଇଁ ଇଚ୍ଛା। ପୁଅ ନେଇ ଖାଇଲା, କିନ୍ତୁ ମୁଁ ଖାଇପାରୁନି। ଗୁଆ ଘିଅ ଖାଇଲା ମାନେ ମୋର ଗ୍ୟାସ୍ ହେଇଯାଉଛି। ଦେଖନ୍ତୁ କ'ଣ ସବୁ ଆଣିଛୁ ଆମେ ମା ପୁଅ ଖାଇବା ପାଇଁ। ଘିଅ ଟିକେ ମୋତେ ଦେଇଥିଲା, ସେ ବାସ୍ନାରେ ବି ମୋ ମୁଣ୍ଡ କ'ଣ ହେଇଗଲା, ମୋର ଗ୍ୟାସ୍ ହେଇଗଲା। ଖାଇଲେ ତ ଆଉ ଖାଇବା ବହୁତ ଦୂରର କଥା। ବହୁତ ଥର ଦିନେ 2 ଦିନ କଲା ପରେ କି ଦେଢ଼ ଦିନ କଲା ପରେ ପୁଣି କ'ଣ ଗୋଟେ ତାର ଦେହ ଖରାପ ହେବ। ଆଜି ତାକୁ କ'ଣ ଅବାଗିଆ ଲାଗୁଛି ବୋଲି କହୁଛି। ଥଣ୍ଡା ଆରମ୍ଭ ହେବାକୁ ଯାଉଛି ବୋଧେ ତାକୁ, ସେଥିପାଇଁ ଏନେ ଭଲ ଲାଗୁନି। କହିଲା ମୁଁ କରିପାରିବିନି। ସେଥିପାଇଁ ଆମେ ଲେଟ୍ରେ କରିକି 3ଟାରେ ଖାଇଲୁ। ତ ବୋହୂ କହୁଛି ଲେଟ୍ରେ ଖାଇବ ବୋଲି। ହଉ, ଠିକ୍ ଅଛି, ଆମେ ଖାଇଦେବୁ ମା ପୁଅ। ଏଇଠି ଦେଖନ୍ତୁ, ସେ ଟିକେ ସାଇଡ଼୍ରେ ଘିଅଟା ଦେଇଦେଇଛି, ମୁଁ ସେଇଟା ଖାଇପାରିଲିନି। ସେ ଭାତ ସାଇଡ଼୍ରେ ମୋତେ ଘିଅ ସ୍ମେଲ୍ ହେଉଛି। ଠାକୁର ପୂଜା କରିଥିଲି, ଏ ଭିଡ଼ିଓଟା ପରେ ରହିଗଲା ସେଟିଂ ବେଳେ, ଏଡ଼ିଟିଂ ବେଳେ, ଠାକୁର ପୂଜାର ଫଟୋଟା। ତାପରେ ସାଙ୍ଗମାନେ, ମୁଁ ଏବେ ତ ଖାଇକି ପଳେଇ ଆସିଲି। ଖାଇକି ଆସିଲା ପରେ ଟିକେ ସେକ ଦେବି। ଜୁଆଣି ତ ମୋର ଫାଷ୍ଟ ଖାଇବି ଜୁଆଣି, ତାପରେ ସେକ ଦେବି, ଶୋଇବି। ସେକ ଦେବା ମେସିନ୍ଟା ଦେଖନ୍ତୁ, ଟିକେ ମଇଳା ହେଇଗଲାଣି। ମୁଁ ସଫା କରିଦେଇଥିଲି। ବୋଉ ନେଇ ସେକ ଦେବା ପରେ ଟିକେ ମଇଳା ହେଇଯାଇଛି। ଖାଇକି ଆସିଛି, ଖାଇବା ସରିଗଲାଣି। ଫ୍ୟାନ୍ଟା ଲଗେଇଛି, ଫ୍ୟାନ୍ଟା ପୁରା ଜୋରରେ ବୁଲୁଛି। ତ ଖାଇ ଘର ଭିତରେ ଲୁଗାପଟା ଶୁଖା ହେଇଛି। ୱାସିଂ ମେସିନ୍ରେ ଡ୍ରାଏ ମାରି ଦେଇକି ଘର ଭିତରେ ପକାଇ ଦେଇଛି। ଖାଇକି ଆସିଲା ପରେ ଟିକେ ଜୁଆଣି, ମୋର ଅଭ୍ୟାସ, ଜୁଆଣି ଟିକେ ଖାଉଛି। ତାପରେ ଟିକେ ବେଲ୍ଟ ହିଟ୍ ବେଲ୍ଟ ହିଟ୍ କଲାଣି, ସେଇଟା ଟିକେ ସେକ ଦେବି। ଏଇଠି ରଖିଛି, ଦେଖନ୍ତୁ, ଏଇଟା ସେକ ଦେବି। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି। ମୋ ହାତରେ ନା କିଛି ଜିନିଷ ଧରିପାରୁନି, ହାତରୁ ଅଟୋମେଟିକ୍ ମୋବାଇଲ ଖସି ଯାଉଛି। ଏମିତି ବହୁତ ଥର ହେଉଛି। କେତେ ମଇଳା ଆସିଲାଣି ଦେଖନ୍ତୁ। ଲାଇଟ୍ ଜଳୁଛି, ଲାଇଟ୍ ଜଳୁଛି। ସେକ ଦେଉଛି ମୁଁ। ସୁଇଚ୍ ଅନ୍ ଅଛି। ଏବେ ଏଇଟା ସେକ ଦେଇଦେବି। ସାଙ୍ଗମାନେ, ଏବେ ମୁଁ ସେକ ଦେଉଛି। ସେ ମେସିନ୍ ଉପରେ ଶୋଇପଡ଼ିଛି। ଏଇ କାନ୍ଧ ତଳେ ସେ ମେସିନ୍ଟା ରହିଛି। ଭଲସେ ସେକ ଦେଇଦେବ, ବେକ ମୁଣ୍ଡାଟା ସେକ ଦେଇ ହେଇଯିବ ଆଉ ଦୁଇଟାକ କାନ୍ଧ ବି ସେକ ଦେଇ ହେଇଯିବ। ତ ମୁଁ ସେକ ଦେଇଦେଉଛି। ସାଙ୍ଗମାନେ, ଲିପଷ୍ଟିକ୍ ଲଗେଇନା କେମିତି କ'ଣ ଇନଫେକ୍ସନ୍ ବଢ଼ି ହେଇଯାଉଛି। ଏଇଟାକ ଇନଫେକ୍ସନ୍ ହେବା ପରେ ସବୁ ଇନଫେକ୍ସନ୍ ହେଲା, ନହେଲେ କିଛି ହେଉନଥିଲା ଏତେ। ମୁଁ ସବୁ ଲଗେଇ ପାରୁଥିଲି। ତ ସେଥିପାଇଁ କି ମୁଁ ଏବେ ସବୁ ଫେୟାର୍ ଆଣ୍ଡ ଲଭଲି ବି ଲଗେଇବା ବନ୍ଦ କରିଦେଇଛି। ଖାଲି ପାଉଡ଼ର ଟିକେ ଲଗାଉଛି। ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇବା ବି ବନ୍ଦ କରିଦେଇଛି। ସେକ ଦେଲା ପରେ ଟିକେ ଆରାମ ଲାଗିବ। ମୁଁ ବେଶୀ ସମୟ ଖରାଦିନେ ଖରାବେଳେ ଶୁଏନି। ଖରାବେଳେ ବହୁତ କମ୍ ସମୟ ଶୁଏ। 10 ମିନିଟ୍ ଭିତରେ। ତାପରେ ସଡ଼ନ୍ ଚମକିଲା ଟାଇପ୍ର ହେଇକି ମୋ ନିଦ ଭାଙ୍ଗିଯିବ। ମୁଁ ଏତେ ସମୟ ଶୋଇକି ରୁହେନି। ଅଣ୍ଟା ଏତେ ଜୋରରେ ପେନ୍ ହେଉଛି। ତଳେ ବସିକି ଖାଉଥିଲି ଆଗରୁ, ଏବେ ଆଉ ତଳେ ବସିକି ବି ଖାଇପାରୁନି। ଆଗରୁ ମିନ୍ସ ମଝିରେ ମୁଁ 15-20 ଦିନ ତଳେ ବସିକି ଖାଇଛି। ତ ଏବେ ଟିକେ ସେପଟ ଯାଇକି ଡାଇନିଂରେ ଖାଉଛି, ଟେବୁଲ୍ ଚେୟାର ଉପରେ ବସିକି। ହଜବେଣ୍ଡ ଲଗାନ୍ତି, ଟିଭି ଲଗେଇଦେବେ, ଆନିମଲ୍ ପ୍ଲାନେଟ୍ ଲଗେଇଦେବେ। ମୋତେ ସେଇଟା ଦେଖିଲା ବେଳକୁ ଖାଇଲା ବେଳେ ଘୃଣା ଲାଗେ। ସେଥିପାଇଁ ମୁଁ ଟିଭି ବନ୍ଦ କରିଦେଲି ଆଜି। ତାଙ୍କୁ ନିଦ ହେଇଯାଇଛି, ମୁଁ ଟିଭି ବନ୍ଦ କରିଦେଲି, ଖାଇଦେଲି, ପଳେଇ ଆସିଲି। ଆଉ ପୁଅ ତାର ସେ ସେପଟ ନେଇ ଖାଇଲା। ମୋର ଘିଅଟା ଏତେ ଫେଭରାଇଟ୍, ମୁଁ ଘିଅ ଖାଇବା ପାଇଁ ଚାହୁଁଛି କିନ୍ତୁ ଖାଇପାରୁନି। ଘିଅ ଖାଇଲେ ନା ମୋତେ ଗ୍ୟାସ୍ ହେଇକି ବାନ୍ତି ଆସୁଛି। କ'ଣ ହେଇଗଲା ମୁଁ ଆଉ ଜାଣିପାରୁନି। କାହା ନଜର ଲାଗିଗଲା କି କ'ଣ? ନାଇଁ, ସେସବୁ ଭୁଲ କଥା। ତ ସେସବୁ ଭୁଲ କଥା। ଗ୍ୟାସ୍ ହେଇଯାଉଛି ନା ଆକ୍ଚୁଆଲି। ଗ୍ୟାସ୍ ହେଇଗଲେ ଖାଇ ହେଉନି ଘିଅଟା, ତ ସେଥିପାଇଁ। ଏମିତି ନାହିଁ କି ନଜର ହେଇଗଲେ କେହି ଖାଇପାରିବେନି, ସେସବୁ ଭୁଲ କଥା। ମୁଁ ତ ମୁଁ ଛୋଟ ଥିଲାବେଳେ ବି ସେ ନଜର ଫଜରକୁ ସେତେବେଳେ ବିଶ୍ୱାସ କରୁନଥିଲି। ବହୁତ କମ୍ ଏଜ୍ ମୋର ଥିଲା, ମୁଁ ଏତେ ସେସବୁ ପ୍ରତି ଧ୍ୟାନ ଦିଏନି। ଏବେ କାହା କଥା ଶୁଣିକି କିଛି କିଛି ବିଶ୍ୱାସ କରୁଛି, କିନ୍ତୁ ସେତେବେଳେ ମୁଁ ବିଶ୍ୱାସ କରେନି। ଏମିତି ଥିଲା ସବୁ କଥା ସାଙ୍ଗମାନେ। ବୋହୂଟା ଖାଇନି ତ ଭଲ ଲାଗୁନି ମନଟା। ସେ ଖାଇସାରିଲା ପରେ ହିଁ ଭଲ ଲାଗିବ। ସେ ଟିଫିନ୍ଟା ତାର ଦୋସାଟା ଖାଇଛି ନା, ଟିକେ ଭୋକ ହେଉନି। ଆଉ ତାକୁ ଟିକେ ଦେହ ଅବାଗିଆ ଲାଗୁଛି। କେତେବେଳେ ଖାଇବ, ଉଠିବ। ଆଉ ଖାଇବା ସମସ୍ତଙ୍କର ଖାଇବାଟା କମ୍ପ୍ଲିଟ୍ ହେଇଗଲେ ମୋତେ ଟିକେ ନିଶ୍ଚିନ୍ତ ଲାଗେ ଗଡ଼ିବା ପାଇଁ। ମୁଁ କିଛି ଭିଡ଼ିଓ ବି ଏଇନେ ଦେଖିବି, ଏଡ଼ିଟିଂ କରିବି, କ'ଣ କ'ଣ କାଲିର ଅଛି କ'ଣ ତାକୁ ଟିକେ ଚେକ୍ କରିବି। ଛୋଟ ଛୋଟ ପିସ୍ ସବୁ ଏକାଠି କଲାବେଳକୁ ମୋତେ ଅସୁବିଧା ହେଉଛି। ସାଙ୍ଗମାନେ, ରହୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଗୁଡ଼ ଆଫ୍ଟରନୁନ୍।